ସୋମବାର ଦିନ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର କୁଚେଇସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜେଡି ଦଳର କିଛି ଅସନ୍ତୁଷ୍ଟ କର୍ମୀଙ୍କୁ ନେଇ ଗଣମାଧ୍ୟମ ଜରିଆରେ ଏକ ପ୍ରେସ୍ ବିବୃତ୍ତି ଦିଆଯାଇଛି। ବାଙ୍ଗରିପୋଷି ବିଧାୟକ ସୁଦାମ ମାରାଣ୍ଡି ନିର୍ବାଚନ ମଣ୍ଡଳୀରେ ବିଶ୍ୱସନୀୟତା ଓ ଲୋକପ୍ରିୟତା ହରାଇ ବସିଛନ୍ତି ଏବଂ ଦଳରେ ଥିବା ଅନେକ ବରିଷ୍ଠ କର୍ମୀଗଣଙ୍କୁ ସେ ଅଣଦେଖା କରିବାର ଅଭିଯୋଗ ନେଇ ବିଜେଡି ରାଜ୍ୟ ସଭାପତି, ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ଏବଂ ଜିଲ୍ଲା ବିଜେଡି ସଭାପତିଙ୍କୁ ଦଳର ଏହି ବରିଷ୍ଠ କର୍ମୀମାନେ ଗତ 26 ମାର୍ଚ୍ଚରେ ନବୀନ ନିବାସ ଯାଇ ଦେଖା କରିବା ସହିତ ଆଗାମୀ 2019 ସାଧାରଣ ନିର୍ବାଚନ ପାଇଁ ସୁଦାମ ମାରାଣ୍ଡିଙ୍କୁ ପ୍ରାର୍ଥୀ ନ କରିବା ପାଇଁ ଦଳର ପରାମର୍ଶଦାତା ଗୋପବନ୍ଧୁ ଦାସଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ମାତ୍ର ସୁପ୍ରିମୋ କୌଣସି କର୍ଣ୍ଣପାତ ନ କରି ସୁଦାମ ମାରାଣ୍ଡିଙ୍କୁ ପୁନର୍ବାର ଦଳ ତରଫରୁ ପ୍ରାର୍ଥୀ କରାଇଥିବାରୁ ଏହାକୁ ପ୍ରତିବାଦ କରି 60ରୁ ଉର୍ଦ୍ଧ୍ୱ କର୍ମୀ ଦଳର ପ୍ରାଥମିକ ସଭ୍ୟ ପଦରୁ ସାମୂହିକ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଜନତା ଦଳର ଜିଲ୍ଲା ଉପସଭାପତି ତଥା ପୂର୍ବତନ ବିଧାୟକ ବିରାମ ମୁର୍ମୁ, କୁଳିଅଣାର ପୂର୍ବତନ ସରପଞ୍ଚ ଚୈତନ୍ୟ ପ୍ରସାଦ ନାୟକ, ସକ୍ରିୟ ସଦସ୍ୟ ରବୀନ୍ଦ୍ର କର, ପ୍ରମୋଦ କୁମାର, ଅଞ୍ଜନ ପାଣି, ହିମାଂଶୁ ମହାପାତ୍ର, ହରିହର ମାଝୀ, ସୁକାନ୍ତ ସାନ୍ତ୍ରା ପ୍ରମୁଖ 60ରୁ ଉର୍ଦ୍ଧ୍ୱ ସଦସ୍ୟ ଇସ୍ତଫା ଦେଇଛନ୍ତି। ଅନ୍ୟପକ୍ଷରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ବିଧାୟକ ବିଜୟ ଲାଭ କରିଥିବା ପ୍ରବୀଣ ଭଞ୍ଜଦେଓ ମଧ୍ୟ ସୋମବାର ଦିନ ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ସେଇ ସବୁ ଲୋକ ଆମେ ଦଳରୁ ଇସ୍ତଫା ଦେଉଛୁ। ଆମେ ବର୍ତ୍ତମାନ 50 ଜଣରୁ ଅଧିକ ଅଛୁ। ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ସାରା ଅଧିକରୁ ଅଧିକ ଲୋକ ଇସ୍ତଫା ଦେବେ। ଆଜି 50 ଅଧିକା ଏବଂ ପରବର୍ତ୍ତୀ ସମୟରେ ଅଧିକା। 500 ହଜାର କର୍ମୀ ଆମ ସାଙ୍ଗରେ ଅଛନ୍ତି, ମାନେ ପୁରା। କ'ଣ ରହିବ? ହଁ। ଆପଣଙ୍କ ପରିଚୟ? ମୋ ପରିଚୟ, ମୁଁ ରବୀନ୍ଦ୍ର କର, କୁଳିଅଣା ବ୍ଲକର ଜଣେ ବିଜୁ ଜନତା ଦଳ ସକ୍ରିୟ କର୍ମୀ। ଆଜି କ୍ଷୋଭର ବିଷୟ, ଆଜି ଆମେ ଏଇ ବିଜୁ ଜନତା ଦଳ ସକ୍ରିୟ ପଦରୁ ସମୂହ ଇସ୍ତଫା ପ୍ରଦାନ କରୁଅଛୁ। ଯେ କେତେ କର୍ମୀ ଆପଣ ଇସ୍ତଫା ଦେଉଛନ୍ତି? ଆମ ଆଜି ତ ଆମେ ପାଖାପାଖି ଏଠି 100 ଅଛୁ, କିନ୍ତୁ ଆମ ସାଙ୍ଗରେ ଆହୁରି 500 ହଜାରେ ସକ୍ରିୟ କର୍ମୀ ଅଛନ୍ତି। ଆଗାମୀ ଦିନେ ଦୁଇ ଦିନ ଭିତରେ ସମସ୍ତେ ଏଠି ଇସ୍ତଫା ତ ଆମେ ଆଜି ଦେଲୁ, କିନ୍ତୁ ଆଗାମୀ ଦିନେ ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ ବସି ଗୋଟେ କାର୍ଯ୍ୟପନ୍ଥା ଗ୍ରହଣ କରି ସମସ୍ତେ ବିଜେପିରେ ଜଏନ୍ କରିବୁ। ଯେ ଏହା ସୁଦାମ ମାରାଣ୍ଡିଙ୍କ ପାଇଁ କେତେ ଅସୁବିଧା ସମ୍ମୁଖୀନ? ବହୁତ ଅସୁବିଧା ହେବ, ବହୁତ ଅସୁବିଧା, ଯେଉଁଟାକି ସେ କେବେ ଇମାଜିନ୍ କରିପାରିନଥିବେ ଯେ ଏଇ 2019 ଇଲେକ୍ସନ୍ ତାଙ୍କ ପାଇଁ ଏତେ ବଡ଼ କାଳ ହେଇକି ଠିଆ ହେବ। ମୁର୍ମୁ, ପୂର୍ବତନ ବିଧାୟକ। ଯେ ଆଜି ଆପଣ କ'ଣ ପାଇଁ ବିଜେଡ଼ିର ପ୍ରାଥମିକ ସଦସ୍ୟର ଆପଣଙ୍କ କର୍ମୀମାନେ ଇସ୍ତଫା ଦେଲେ? ଦେଖନ୍ତୁ, ଆମେ ଯେତେବେଳେ ବିଧାୟକ ଥିଲୁ ସେତେବେଳେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ଯେହେତୁ ଆମର ଯେଉଁ ସ୍ଥାନୀୟ ବିଧାୟକ ବା ଦଳର ସୁପ୍ରିମ ବା ଜିଲ୍ଲା ସଭାପତି, ଜିଲ୍ଲାର ପର୍ଯ୍ୟବେକ୍ଷକ, ସାଧାରଣ ଲୋକଙ୍କର ଯେଉଁ ଅସନ୍ତୁଷ୍ଟତା ଆମେ ତାଙ୍କୁ ଦେଇଥିଲୁ ଲେଖିକିରି, ତାକୁ ବିଚାରକୁ ନେଲେ ନାହିଁ ଏବଂ ଏଇ ଯେଉଁ ନିର୍ବାଚନରେ ଦଳର ପ୍ରାର୍ଥୀକୁ ଯେ ବଦଳେଇକିରି ଯେକୌଣସି ଲୋକଙ୍କୁ ପ୍ରାର୍ଥୀ କଲେ ଆମେ ତାଙ୍କୁ ଜିତେଇବୁ। ତେଣୁ କାହାରି କଥା, ଆମର ଯେ ଯେତେ ସବୁ କର୍ମୀ ଥିଲେ ଏଇ ନିର୍ବାଚନ ମଣ୍ଡଳୀର ପୁରୁଣା କର୍ମୀ ବିଜୁ ଜନତା ଦଳର, କାହାରି କଥା ଶୁଣାଗଲାନି କିମ୍ବା ଏ ସମ୍ବନ୍ଧରେ ଆମ ସହିତ କିଛି ଜିଲ୍ଲା ଯେଉଁ ପର୍ଯ୍ୟବେକ୍ଷକ ଅରୁଣ ସାହୁ ଆମ ସହିତ ଆଲୋଚନା କଲେନି କିମ୍ବା ଆମର ଯେଉଁ ବର୍ତ୍ତମାନର ରାଜନୀତି ସଚିବ ଗୋପବନ୍ଧୁ ବାବୁକୁ ମଧ୍ୟ ଆମେ ସାକ୍ଷାତ କରି ସେଇ ଅଭିଯୋଗ କରିଥିଲୁ, ସେ ମଧ୍ୟ କିଛି କଲେନି। ତେବେ ଆପଣ ଆଗାମୀ କୌଣସି ଅନ୍ୟ ଦଳରେ ଯୋଗଦାନ କରିବାର ପ୍ରପୋଜାଲ ଅଛି? ବର୍ତ୍ତମାନ ସେଭଳି କାର୍ଯ୍ୟକ୍ରମ ଆମ ପାଖରେ ନାହିଁ। ତାପରେ ପରବର୍ତ୍ତୀ ଦେଖନ୍ତୁ କ'ଣ ହେଉଛି। ଯେ ଆପଣ ଏତେ ସଂଖ୍ୟାରେ କର୍ମୀ ଦଳରୁ ଛାଡ଼ିବା ଯେ ସୁଦାମ ମାରାଣ୍ଡିଙ୍କ ପ୍ରତି କେତେ ବିପଦପୂର୍ଣ୍ଣ ହେବ? ସେଇଟା ମଧ୍ୟ ଆପଣ ଦେଖନ୍ତୁ, ନିର୍ବାଚନରେ କ'ଣ ହେବ। ଆପଣ ଅପେକ୍ଷା କରନ୍ତୁ, ଦେଖାଯିବ କ'ଣ ହେଉଛି।